ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନ, ସାଙ୍ଗସାଥି କିମ୍ବା ବାପା ମା ନୁହେଁ, ଯେତେ ଯାଅ ତୁମେ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, କହିଲ ଦେଖି ମୁଁ କିଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଛାଇ। ଛାଇ ଆମ ସାଙ୍ଗସାଥି କିମ୍ବା ବାପା ମା ନ ହେଇଥିଲେ ବି ଆମେ ଯୁଆଡ଼େ ବି ଯାଉ, ଆମ ସାଥିରେ ଥାଏ। ଆଜିର ଦ୍ୱିତୀୟ ପ୍ରଶ୍ନ, ପଶ୍ଚିମକୁ ଅନାଇ ଥାଏ, କଞ୍ଚା ଖାଏ ନାହିଁ, ଶୁଖିଲା ଖାଏ, ମୁଁ ନ ଜଳିଲେ ଜଳେ ଉଦର, କହିକି ପାରିବ ନାମ ମୋହର? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଚୁଲି। ଚୁଲି ଆମ ଘରର ସବୁବେଳେ ପୂର୍ବ ଦିଗରେ ଥାଏ। ସେଥିଲାଗି ପୂର୍ବ ଦିଗରେ ଚୁଲି ରହିଲେ ସେ ପଶ୍ଚିମକୁ ଅନେଇଥାଏ। ଲେଖା ହେଇଛି ପଶ୍ଚିମକୁ ଅନାଇଥାଏ, କଞ୍ଚା ଖାଏ ନାହିଁ, ଶୁଖିଲା ଖାଏ। ମାନେ ଓଦା କାଠ ଏଠି ଜଳେ ନାହିଁ, ଶୁଖିଲା କାଠ ଜଳେ। ଆଉ ମୁଁ ନ ଜଳିଲେ ଜଳେ ଉଦର, ମାନେ ଏଠି ପେଟକୁ କୁହାଯାଇଛି। ଯେତେବେଳେ ଭୋକ କରିଥାଏ, ଆମର ପେଟ ଜଳିଥାଏ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଉତ୍ତରଟି ହେଉଛି ଝାଳ। ଖରା ଦେଖି ମୁଁ ଆସିଥାଏ, ମାନେ ଯେତେବେଳେ ଆମେ ଖରାରେ ଠିଆ ହେଇଥାଉ, ଝାଳ ବୋହିଥାଏ। ଛାଇ ଦେଖିକି ମୁଁ ଲୁଚିଯାଏ, ମାନେ ଆମେ ଛାଇ ଖୋଜୁ, ଝାଳ ବୋହିଲେ ଆମେ ଛାଇ ଖୋଜିଥାଉ। ପବନ ଛୁଇଁଲେ ମୁଁ ଲାଜେ ଲାଜେ ମରିଯାଏ, ମାନେ ପବନ ଯେତେବେଳେ ବାଜିଲେ ଆମ ଝାଳଟା ଶୁଖିଯାଏ। ତାପର ପ୍ରଶ୍ନ, ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗାଳି ଦିଏ ଗାତ, ଧାନ ହୁଏ ଚାଉଳ ଚୁନା, ନୂଆ ବୋଉ ନାତରେ। ଏହି ପ୍ରଶ୍ନର ଉତ୍ତରଟି ଆସିଥିଲେ କମେଣ୍ଟରେ ଜଣାନ୍ତୁ। ସମୟ ସୀମା 5 ସେକେଣ୍ଡ ରହିଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଢିଙ୍କି। ଢିଙ୍କିରେ ତ ଦୁଇଟି ପାର୍ଶ୍ୱ ଥାଏ। ଗୋଟେ ପଟେ ଚଢ଼ିଲେ ଅନ୍ୟ ପାର୍ଶ୍ୱଟି ଉଠି ଯାଇଥାଏ ଆଉ ସେଇ ଜାଗାରେ ଗାତ ଥାଏ। ଯାହା ବି ଆମର କୁଟାଯାଏ ଢିଙ୍କିରେ, ସେପଟେ କୁଟାଯାଏ। ଏଠି ଲେଖା ହେଇଛି ବୋହୂ ମାରେ ଠିଆ ଗୋଇଠା, ମାନେ ବୋହୂ ଗୋଟେ ପଟେ ମାରିଲା ବେଳକୁ ଶାଶୁ ଗାଳି ଦିଏ ଗାତ, ମାନେ ଶାଶୁଟି ଧାନ ଗାଳି ଦିଏ ଗାତରେ। ଧାନ ହୋଇଯାଏ ଚାଉଳ ଚୁନା, ନୂଆ ବୋଉ ନାତରେ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଢିଙ୍କି। ପରବର୍ତ୍ତୀ ପ୍ରଶ୍ନ, ମୁଁ ଏବେ ଅଛି, ପୁଣି ଏବେ ନାହିଁ, ଥରେ ଚାଲିଗଲେ ପୁଣି ଫେରେ ନାହିଁ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ସମୟ। ଆଜିର ସମୟ କାଲିକି ଆଉ ଫେରି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ନୁହେଁ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନ୍ମରୁ ସିଏ ଡଉଲା ଡାଉଲ, ମଲା ବେଳକୁ ପାତିଆ। ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣ ଭାବନ୍ତୁ, ଉତ୍ତରଟି ଆସୁଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ରହିଛି ସାବୁନ। ଫୁଲ ନୁହେଁ ବାସନା ଭଲ, ମାନେ ସାବୁନର ବାସ୍ନାଟା ଭଲ ହେଇଥାଏ। ଧୋଇ ଦିଏ ସବୁ ମସିଆ, ସବୁ ମସିଆ ଧୋଇ ଦେଇଥାଏ। ଜନ୍ମରୁ ସିଏ ଡଉଲ ଡଉଲ, ମାନେ କିଣା ହେଲା ବେଳେ ସିଏ ବଡ଼ ଥାଏ। ମଲା ବେଳକୁ ପାତିଆ, ମାନେ ଯେତେବେଳେ ସାବୁନଟି ସରି ଆସେ, ସେତେବେଳକୁ ପାତିଆ ହେଇଯାଇଥାଏ। ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। ଉତ୍ତରଟି ରହିଛି ଲୁଣ। ମା ଠାରୁ ଜନ୍ମ ହୁଏ, ମାନେ ସମୁଦ୍ର ଜଳରୁ ଜନ୍ମ ହେଇଥାଏ ଲୁଣ। ମାକୁ ଛୁଇଁଲେ ମରିଯାଏ। ଯେତେବେଳେ ଆମେ ପାଣିରେ ଲୁଣ ମିଶେଇଥାଉ, ସେଟା ମିଶି ଯାଇଥାଏ, ମାନେ ମରିଯାଇଥାଏ। ବାବାଜୀ ନୁହେଁ ତାର ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀମାନେ ଖାଆନ୍ତି ତାହାରି କୋଳି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବରଗଛ। ବରଗଛକୁ ଏଠି ବାବାଜୀ ସାଙ୍ଗରେ ତୁଳନା କରାଯାଇଛି। ଆଉ ବରଗଛରେ ଯେଉଁ ଓହଳ ଗୁରାକ ହେଇଥାଏ, ସେଗୁଡ଼ାକୁ ଦାଢ଼ି କୁହାଯାଇଛି। ସେଇଥିରେ ପିଲାମାନେ ଦୋଳି ଖେଳନ୍ତି, ଝୁଲିଥାନ୍ତି ଆଉ ପକ୍ଷୀମାନେ ବରକୋଳି ଖାଇଥାନ୍ତି। ପ୍ରଶ୍ନ, ଗାତରେ କରୋଇ ଘର, ମୁହଁରେ ତାର ନିଶ, ଯା ଘରେ ପଶେ କରେ ତାର ସର୍ବନାଶ। ଉତ୍ତରଟି ରହିଛି ମୂଷା। ଗାତରେ କରୋଇ ଘର, ମୂଷା ଗାତରେ ଘର କରିଥାଏ। ମୁହଁ ଉପରେ ତାର ନିଶ ଥାଏ। ଯାହା ଘରେ ପଶେ କରେ ସର୍ବନାଶ। ଯାହା ଘରେ ପଶିଥାଏ, ଦରକାରୀ କାଗଜପତ୍ର ସବୁ କାଟିକିନା ଖାଦ୍ୟ ଫାଦ୍ୟ ନଷ୍ଟ କରିକି ତାର ସର୍ବନାଶ କରିଦେଇଥାଏ। ରାତି ଦେଖି ମୁଁ ଆସିଥାଏ, ଆଲୋକ ଦେଖିଲେ ମୁଁ ମରିଯାଏ। ପ୍ରଶ୍ନର ଉତ୍ତରଟି ରହିଛି ଅନ୍ଧାର। ରାତି ଦେଖିଲେ ଅନ୍ଧାର ଆସିଥାଏ, ଆଲୋକ ଦେଖିଲେ ମୁଁ ମରିଯାଏ, ମାନେ ଆଲୋକ ଦେଖିଲା ମାନେ ଅନ୍ଧାରଟା ପଳେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁଆଡ଼େ ବୁଲିଥାଏ। ପ୍ରଶ୍ନର ଉତ୍ତରଟି ରହିଛି ଖବରକାଗଜ। ଖବରକାଗଜର ହାତ ଗୋଡ଼ ନଥିଲେ ବି ସେ ଦେଶ ଦୁନିଆ ସବୁଆଡ଼େ ବୁଲିଥାଏ। ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ, ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ଗୋଟିଏ ଓଡ଼ିଆ ଶବ୍ଦ ହେଉଛି ବର୍ଣ୍ଣମାଳା। ବର୍ଣ୍ଣମାଳାରେ ଓଡ଼ିଆର ସମସ୍ତ ଅକ୍ଷର ଥାଏ, ଯେଉଁଟା ଆମେ ପିଲାଦିନେ ପଢ଼ିଥାଉ ବର୍ଣ୍ଣବୋଧ ବହି। ଅଛି, ପୁଣି ଏବେ ନାହିଁ। ଥରେ ଚାଲିଗଲେ ପୁଣି ଫେରେ ନାହିଁ। ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ସୀମା ରହିଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ସମୟ। ଆଜିର ସମୟ ଥରେ ଚାଲିଗଲେ ଆଉ ପୁଣି ଫେରି ନଥାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏମିତି କ'ଣ ଅଛି ଯାହା ଜଣେ ମଣିଷ ନେଇଯିବ, ହେଲେ କେବେ ଦେଇପାରିବନି? ଏଥିପାଇଁ ମଧ୍ୟ ସମୟ ସୀମା 5 ସେକେଣ୍ଡ ରହିଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଜୀବନ। ଜଣେ ମଣିଷ ଆରାମସେ ଜଣଙ୍କ ଜୀବନ ନେଇଯିବ, କିନ୍ତୁ କେବେ ବି ହେଲେ ଦେଇପାରିବନି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜାଗା ଅଛି ଯେଉଁଠି ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ଜଙ୍ଗଲ ଅଛି ହେଲେ ଗଛ ନାହିଁ, ସହର ଅଛି ହେଲେ ଘର ନାହିଁ? ଭାବନ୍ତୁ, ସଠିକ ଆନ୍ସରଟି କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସୀମା ରହିଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ମାନଚିତ୍ର ବା ମ୍ୟାପ୍। ପରବର୍ତ୍ତୀ ପ୍ରଶ୍ନ, ଗଛ ଉପରେ ଫଳ, ଫଳ ଉପରେ ଗଛ, ଫଳର ନାଁଟି ବାଛ। ବହୁତ ସହଜ ପ୍ରଶ୍ନ। ସେ ଫଳଟିର ନାଁ ଭାବନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ରହିଛି। ସଠିକ ଉତ୍ତରଟି ହେଉଛି ସପୁରୀ। ସପୁରୀର ଯେଉଁ ଗଛ ଲଗାଇଥାଏ, ତା ଦେହରେ ସପୁରୀ ହେଇଥାଏ ଆଉ ତା ଉପର ଅଂଶରେ ପୁଣି ଆଉ ଥରେ ଉଠିଥାଏ ଯେଉଁ ପତ୍ର, ତାକୁ ଯଦି ଆମେ କାଟିକିନା ସେ ଉପର ଅଂଶଟାକୁ ପୋତିବା, ପୁଣି ଗଛ ହୋଇଥାଏ। ମୋ ଉପରଟା ଭାରି ସୁନ୍ଦର, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାର। କହିପାରିବ କି ନାମ ମୋହର? ଉତ୍ତରଟି ହେଉଛି ମହାକାଳ ଫଳ। ମହାକାଳ ଫଳ, ଯେଉଁଟାକି ଉପରଟା ଦେଖିବାକୁ ଭାରି ସୁନ୍ଦର ହେଇଥାଏ, ଭିତରଟା ପୁରା କଳା ଅଙ୍ଗାର ପରିକା ହେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ, ଜନମ ମୋର ସମୁଦ୍ର କୂଳେ, ରହିଥାଏ ମୁଁ ରୋଷେଇଶାଳେ। ବହୁତ ସହଜ ପ୍ରଶ୍ନ, ଆପଣ ନିଶ୍ଚିନ୍ତ ଏହାର ଉତ୍ତର ଦେଇପାରିବେ। କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସୀମା ରହିଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଲୁଣ, ଯାହାକି ଆମକୁ ସମୁଦ୍ରରୁ ମିଳିଥାଏ ଆଉ ପ୍ରତ୍ୟେକଙ୍କ ରୋଷେଇ ଘରେ ଲୁଣ ଥାଏ, ଯାହାଦ୍ୱାରା ଆମେ ଖାଦ୍ୟ ଯେଉଁ ରାନ୍ଧିଥାଉ, ସେଗୁଡ଼ିକ ସୁସ୍ୱାଦୁ ହୋଇଥାଏ। ମୁଁ ବାୟୁଠାରୁ ବି ହାଲୁକା, କିନ୍ତୁ 100 ଲୋକ ମୋତେ ସାବଧାନରେ ଧରିଥାନ୍ତି। ମୁଁ କିଏ? ଏହି ପ୍ରଶ୍ନର ଉତ୍ତରଟି ରହିଛି ବେଲୁନ। ବେଲୁନ ଭିତରେ ବାୟୁ ଥାଏ ଆଉ ସବୁ ଲୋକ ତାକୁ ହାଲକାରେ ଧରିଥାନ୍ତି, କାରଣ ଟିକେ ଆଘାତ ପାଇଲେ ବେଲୁନଟି ଫାଟି ଯାଇଥାଏ। ଛପା ହୋଇନଥିଲେ ବି ସେଇଟା ଗୋଟେ ବୁକ୍, ସେଇଟା କେଉଁ ବୁକ୍? ବହୁତ ସହଜ ପ୍ରଶ୍ନ, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ। ଆପଣ ଏହାର ଉତ୍ତର ଦେଇପାରିବେ। ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ସେଇଟା ଆମ ଫୋନରେ ଥାଏ, ଆମେ ସମସ୍ତେ ପ୍ରାୟ ବ୍ୟବହାର କରନ୍ତି। ଜଲ୍ଦି ଜଲ୍ଦି ଏହାର ଉତ୍ତରଟି କମେଣ୍ଟରେ ଲେଖନ୍ତୁ। ଆଉ 2 ସେକେଣ୍ଡ ରହିଲା। 2, 1, ଟାଇମ୍ ଅପ୍। ସମୟଟି ସରିଯାଇଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଫେସବୁକ୍, ଯେଉଁଟାକି ଆମେ ସମସ୍ତେ ବ୍ୟବହାର କରୁ। ସେଇଟା ଛପା ନ ହୋଇଥିଲେ ବି ତାର ନାଁ ହେଉଛି ଫେସବୁକ୍। ଗାତରେ କରୋଇ ଘର, ମୁହଁରେ ତାର ନିଶ, ଯା ଘରେ ପଶେ କରେ ସର୍ବନାଶ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମୂଷା। ଆଜିର ଶେଷ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଉତ୍ତରଟି ହେଉଛି କଞ୍ଚା ବେଳେ ପଇଡ଼, ପାଚିଗଲେ ନଡ଼ିଆ। ଆଜିର ପ୍ରଶ୍ନ ଉତ୍ତର ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।